ଠାକୁରଙ୍କ ସେବାରେ ମନମାନେ, ଠାକୁର ରହିଲେ ଉପାସ, କୋଟି ଆରାଧ୍ୟଙ୍କ ଭକ୍ତିକୁ ବେଖାତି, ବିଶ୍ୱାସକୁ ଦିଆଗଲା ସମାଧି, ସରକାର ଆଉ ପ୍ରଶାସନ ମାରିଲେ ଫେଲ୍, ଆଉ କହିଲେ ମିଛ। କଥାରେ ଅଛି ମିଛ ଦୁନିଆରେ ଗୋଟିଏ ସତ, ସେ ହେଲେ ଜଗନ୍ନାଥ। ନିଜ ଆସନ ସହ ଦଳ ବଞ୍ଚିବା ପାଇଁ ଜଗନ୍ନାଥଙ୍କୁ ନେଇ କହିଲେ ମିଛକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି, ମୁଁ ସସ୍ମିତା। ଠାକୁର ରହିଲେ ଉପାସ, ଦିନେ କି ଦୁଇ ଦିନ ନୁହେଁ, ତିନି ଦିନ ଧରି ଉପାସ। ସେବାୟତ ଖାଇ ଘରେ ଶୋଉଛନ୍ତି, କିନ୍ତୁ କୋଟି ଆରାଧ୍ୟ ଉପାସରେ। ପ୍ରଶାସନର ଲୁଚକାଳି ଖେଳ ସହ ସେବାୟତଙ୍କ ମନମାନଙ୍କୁ ନେଇ ସୃଷ୍ଟି ହୋଇଛି ଆଲୋଡ଼ନ। ଭକ୍ତଙ୍କ ମନରେ ଲାଗିଲା ଆଘାତ। ମହାପ୍ରଭୁଙ୍କ ବରାତି ମହାପ୍ରସାଦ ତିନି ଦିନ ହେଲା ବାହାରି ପାରିନଥିବାରୁ ହଜାର ହଜାର ଭକ୍ତଙ୍କ ଭାବନାରେ ଆଘାତ ସୃଷ୍ଟି ହୋଇଛି, ଯାହାକୁ ନେଇ ସାରା ଓଡ଼ିଶା ନୁହେଁ ସମଗ୍ର ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଚାପା ଗୁଞ୍ଜରଣ ସୃଷ୍ଟି ହୋଇଛି, ଆଉ ଏହାର ପ୍ରଭାବ ପଡ଼ିଛି ସୋସିଆଲ ମିଡିୟମରେ। ତେଣୁ ବାଧ୍ୟ ହୋଇ ସେବାୟତମାନେ ବୁଧବାର ମହାପ୍ରଭୁଙ୍କ କୋଠଭୋଗ ମହାପ୍ରସାଦ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ କିଛି ଭକ୍ତଙ୍କୁ ବାଟିଛନ୍ତି। ସେ ଯାହା ହେଉ, ଦୁଇ ଦିନ ପର୍ଯ୍ୟନ୍ତ ମହାପ୍ରସାଦ ମିଳିନଥିଲେ ମଧ୍ୟ କୋଠଭୋଗ ବାହାର କରି ଭକ୍ତଙ୍କ ରୋଷରୁ ରକ୍ଷା ପାଇଛନ୍ତି। ସୁଆର ମହାସୁଆରଙ୍କ ମଧ୍ୟରେ ଶ୍ରୀମନ୍ଦିର ପ୍ରଶାସନ ସହ ବିବାଦ ଚାଲିଥିବାରୁ ଅଭଡ଼ା ପ୍ରସ୍ତୁତ ହୋଇପାରିନାହିଁ। ସୁଆର ଓ ମହାସୁଆର ନିଯୋଗ ନୀତି ଶୃଙ୍ଖଳିତ କରିବା ଦାବି କରିଛି ମନ୍ଦିର ପ୍ରଶାସନ ରହିଛି ଶୃଙ୍ଖଳା ପାଇଁ। ତେବେ ଅସୁବିଧା କେଉଁଠି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଠାକୁରଙ୍କ ଉପାସ ଆଉ ପ୍ରସାଦ ନ ପାଇବାରୁ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ଦୁଇ ଦିନ ଧରି ଶ୍ରୀମନ୍ଦିର ନୀତିରେ ମହାବିଭ୍ରାଟ ଘଟିଥିଲା। ବହୁ ବାଦବିବାଦ ପରେ ଅକ୍ଷୟ ତୃତୀୟା ଦିନରେ ନୀତିକାନ୍ତି ଶୃଙ୍ଖଳିତ ହୋଇଛି। ସବୁବେଳେ ସେବାୟତ ଆଉ ପ୍ରଶାସନର ମଧୁଚନ୍ଦ୍ରିକାରେ କରାଯାଏ ବିଭ୍ରାଟ। ଉଭୟଙ୍କ କାମ ହେଉଛି ବ୍ୟବସ୍ଥା ତଥା ବିଧିକୁ ଶୃଙ୍ଖଳିତ କରିବା। ପ୍ରଶାସନର ଗୋଡ଼ାଣିଆ ମନୋଭାବ ପାଇଁ ସବୁ ସମୟରେ ଆଖିରେ ଆଙ୍ଗୁଠି ଗେଞ୍ଜି କରାଯାଏ ଅନ୍ୟାୟ, ଆଉ ଏ ଅନ୍ୟାୟ କରନ୍ତି ଠାକୁରଙ୍କ ଅର୍ଥ ଆଉ ନାଁରେ ପ୍ରତିପାଳିତ ହୋଇ ବଞ୍ଚିଥିବା ଖୋଦ ସେବାୟତ। ସେବାୟତ ନିଜ ଗୋଡ଼ରେ ନିଜ କୁରାଢ଼ି ମାରୁଥିବା ସାଧାରଣରେ ଆଲୋଚନା ହେଉଛି। ବ୍ରହ୍ମ ବିଭ୍ରାଟ ହେଉ କି ଦାରୁ ଚୟନ, ଆଇନ କାନୁନ ସତେ ଯେପରି ସବୁ ହାଇଜାକ୍ କରାଗଲା। କିଛି ଟଙ୍କା ଲୋଭରେ ସେବାୟତ ବ୍ରହ୍ମ ପରିବର୍ତ୍ତନ ସମୟରେ ମନ୍ଦିର ଭିତରକୁ କ୍ୟାମେରା କିପରି ନେଲେ ଆଉ ସୁରକ୍ଷା ଦାୟିତ୍ୱରେ ଥିବା ପ୍ରଶାସନ କିପରି ଅନୁମତି ଦେଲା, ଉଭୟଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକାର ଏକ ନମୁନା ବୋଲି ଆଲୋଚନା ହେଉଛି। ତେବେ ଘଟଣାକୁ ତିନି ଦିନ ହେବ ଶ୍ରୀମନ୍ଦିର ବିଶୃଙ୍ଖଳା ଦେଇ ଗତି କରୁଥିବା ବେଳେ ବିଧାନସଭାରେ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଠାକୁର ଉପବାସ ରହିବା ଖବର ମିଛ, କିନ୍ତୁ ନୀତିକାନ୍ତିରେ ବିଳମ୍ବ ହୋଇଛି। ସେ କହିଛନ୍ତି ସୁପକାର ଅସହଯୋଗ କରୁଥିବାରୁ ବରାତି ମହାପ୍ରସାଦ ବାହାରି ପାରୁନାହିଁ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଗତ ଏପ୍ରିଲ 16ରେ ଜଗମୋହନ ଖୋଲା ହେବା ବେଳେ ନୀତିକାନ୍ତିରେ ବିଳମ୍ବ ଘଟିଥିଲା। ପରଦିନ ରୋଷଘରେ ପ୍ରାୟ 7-8 ଟ୍ରକ୍ ଅମୁଣିଆ ମହାପ୍ରସାଦ ପୋତା ହେବା, ରୋଷଘର ଧୁଆ ହେବାରୁ ନୀତି ବିଳମ୍ବ ହୋଇଥିଲା ବୋଲି ପ୍ରତାପ ଜେନା କହିଛନ୍ତି। ତେବେ ମନ୍ତ୍ରୀଙ୍କ ବୟାନକୁ ନେଇ ସୃଷ୍ଟି ହୋଇଛି କାଦୁଅ ଫୋପଡ଼ା। ମନ୍ତ୍ରୀ କୁଆଡ଼େ ମିଛ କହିଲେ, ତେବେ ସମସ୍ତଙ୍କ ମନକୁ ସର୍ବଦା ଆଘାତ ଦେବା, ତା ସହିତ ଧର୍ମୀୟ ଭାବନା ଯୋଡ଼ିକି ଯାହାର ଫଳ ମହାକାଳ ଫଳ ଭଳି ହେବ। ଆମେ କହୁନାହୁଁ, ଖୋଦ ମାଳିକା କହୁଛି। ଅପେକ୍ଷା କରି ଆମକୁ ଦେଖୁଥିବାରୁ ଧନ୍ୟବାଦ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ଯିବା ପୂର୍ବରୁ ଛାଡ଼ି ଯାଉଛୁ ଏହି ଗୀତ ଖାସ୍ ଆପଣମାନଙ୍କ ପାଇଁ। ଅବଢ଼ା ମୁଠି ମତେ ମିଳୁ ମହାବାହୁ, ତୁଳସୀ ଟିକି ମତେ ମିଳୁ ମହାବାହୁ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି, ନମସ୍କାର।